ଆରେ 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 ଆମେ ଏମିତି ଲଦା ଲଦି ହେଇ କୁଆଡ଼େ ଯାଉଛୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ତ ଟ୍ରାଫିକ୍ ଯୋଗୁଁ ଆମେ ଯାଇକି ପହଞ୍ଚିଗଲୁ ସେଠି 2:30ରେ, ଭୋଜି ଥିଲା 10ଟା ବେଳକୁ। ତ ଆମେ ଯେମିତି ଏତେ ଲେଟ୍ରେ ପହଞ୍ଚିଲୁ, ସବୁ ପୁରା ରାଗି କଟକଟି ଅନଉଥାନ୍ତି। ତାପରେ ତଥାପି ଭୋଜି ଅଧା ଅଧି ହେଇଥାଏ, ପୁରା କମ୍ପ୍ଲିଟ୍ ହେଇନଥାଏ। ତାପରେ ଯେହେତୁ 2:30 ବାଜିଲାଣି, ତ ପେଟରେ ତ ମୂଷା ଅଲଗା ପ୍ରକାର ପୁରା 100 ମିଟରରେ ଦୌଡ଼ୁଥାଏ। ତାପରେ ଆମେ ଯାଉ ଯାଉକା ସେଠି ଖାଇବା ଷ୍ଟାର୍ଟ କରିଦେଲୁ। ଚିକେନ୍ ପକୋଡ଼ା, ଛଣାଛଣି ଏସେଟ୍ରା ସବୁ ଯାହା ଥିଲା, ଯାଉ ଯାଉକା ପାଟି ଯେଉଁ ଭଳିଆ ଚଲେଇଲୁ, ଯେମିତି ପୁରା ଘୁଷୁରୀ ପାଟି ଚଲାଏ, ପୁରା ସେଇଭଳିଆ ପାଟି ଚଲେଇଲୁ ଯାଉ ଯାଉକା। ତାପରେ ଦେଖନ୍ତୁ ମୁଁ ଏଠି କେମିତି ଷ୍ଟାଇଲ୍ ମାରିଦେଲି, ତ ଛାଡ଼। ତାପରେ ଯାଉ ଯାଉକା ମ୍ୟୁଜିକ୍ ଚେୟାର ଟାକ୍ସ କହିଲେ କି ଖେଳିବା ପାଇଁ, ତ ଆମେ ସବୁ ରେଡ଼ି ହେଇଗଲୁ। ଆରେ ବାପାରେ ଦେଖିଲ କୋଉ ଭଳିଆ ଷ୍ଟାଇଲ୍ ମାରୁଛନ୍ତି। ଆରେ ଥାଉ ଥାଉ ଥାଉ, ସେତିକି ଥାଉ ମ, ଛାଡ଼। ତାପରେ ମ୍ୟୁଜିକ୍ ଚେୟାର ଏଠି ମାଉସ ସବୁ ରେଡ଼ି ରୁଡ଼ା କଲେ। ଛୁଆମାନେ ତ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ଛୁଆ ମାନେ ଖେଳି ଆସୁ ନ ଆସୁ କିନ୍ତୁ ସେମାନେ ଖେଳିବାକୁ ବହୁତ ଚେଷ୍ଟା କଲେ। ତାପରେ ଏଠି ୱିନର୍ ବଛା ହେଇଗଲା, ତ ଏଠି ପ୍ରାଇଜ୍ ଦିଆଗଲା ସମସ୍ତଙ୍କୁ। ଦେଖୁନାହାନ୍ତି ଭୂମିକୁ ନା ପ୍ରାଇଜ୍ ଦିଆଯିବ, ସେ କେମିତି ପୁରା କୋଉ ଭଳିଆ ମୁହଁ କରିବ। ଆରେ ବାପାରେ ଯେମିତି ଜଣକୁ ଖାଇଯିବ। ଆରେ ବାପାରେ, ଆମ ଝିଅଟା ପୁରା ଖେଳିକି ପୁରା ଥକି ଯାଇଛି, ଆଉ ଦେଖୁନ କେମିତି ମୁହଁ କରିଛି। ତାକୁ ପୁଣି ପ୍ରାଇଜ୍ କେଉଁଟାରେ ମିଳିଲା ଜାଣିଛନ୍ତି? ଗୁଡ଼୍ ଗର୍ଲରେ। ଦେଖୁନାହାନ୍ତି ଆମ ଗୁଡ଼୍ ଗର୍ଲକୁ। ତାପରେ ମୁଁ ତାକୁ ଗେଲ କରି ସେଠି ତାକୁ ଟିକେ ମନେଇ ଦେଲି, ତାକୁ ଟିକେ ହସେଇ ଦେଲି। କାନ୍ଦିଲା ବେଳେ ମୁହଁଟା କରୁଛି ନା, ଭଲ ଲାଗୁନଥିଲା ସେଥିପାଇଁ। ତାପରେ ଯେମିତି ଆମର ଏଗୁଡ଼ା ସବୁ ସରିଲା, ତାପରେ ଆମର ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲା, ଯେଉଁଟା ଆମର ମେନ୍ ଡ୍ୟାନ୍ସ କରିବା ପାଇଁ। ତ ଆମେ ସବୁ ଡ୍ୟାନ୍ସରେ ଲାଗିଗଲୁ, ପୁରା ଯେତେ ମନ ଇଚ୍ଛା ପୁରା ଯେତେ ନାଚିବା କଥା ଇଏ କରିବା କଥା ନାଚିଲୁ। ତାପରେ ଦେଖୁନ ଷ୍ଟାଇଲ୍ ମାରିଦେଲି, ଫ୍ଲେକ୍ସ କରିଦେଲି, କାରଣ ମେକଅପ୍ ହେଇଛି ନା, ତ ଦେଖିବା ବନ୍ତା ହେ। ୟାର ତ କିଛି କାମ ନାହିଁ, ନା ଡ୍ୟାନ୍ସ ନା କ'ଣ, ଖାଲି ମୁଁ ଫୋନ୍ ଦେଖିବି, ଛାଡ଼। ତାପରେ ଭୋକ ଲାଗିଲା ଜୋରେ, ତାପରେ ଆମେ ସବୁ ଖାଇବା ନେଇକି ପଳେଇ ଆସିଲୁ, ଖାଇଲୁ, ବସି ପଡ଼ିଲୁ ପୁରା ଚକାଣି ଫକାଣି କରିକି ଖାଇବା ପାଇଁ। ମୁଁ ବି କେମିତି ଖାଉଛି ଆପଣ ମନ ସେଠି ଦେଖେଇଦେଲି। ତାପରେ ଆମେ ସବୁ ଖାଇଲୁ, ଯେମିତି ଖାଇ ପିଇବା ସରିଲା, ଦେଖୁନାହାନ୍ତି ମୁଁ ତା ପାଣି ପିଇବାକୁ ମାଗିଲି, ମୋତେ ଦେଲାନି, ତା ବୋଉକୁ ଯାଇକି ଦୌଡ଼ି ଦୌଡ଼ି ଦେଉଛି। ଦେଖନ୍ତୁ, ଦେଖିଲେ ନା, ଭାରି ଫାଜିଲିଏ। ତାପରେ ଆମେ ସବୁ ସେଇଠୁ ପଳେଇଲୁ ଦୌଡ଼ିକି ଫଟୋ ଉଠାଇବା ପାଇଁ। ମୋତେ ସବୁ ଧରି ଧରି ଚାଲିଲେ ସମସ୍ତେ ଆଗରେ। ତାପରେ ଆମେ ସବୁ ଧଉଳି, ଯେହେତୁ ଧଉଳି ପାଖକୁ ଆସିଥିଲୁ, ଧଉଳି ଟିକେ ବୁଲିଲେ ହେବ ନା। ତାପରେ ଧଉଳିକି ପଳେଇଲୁ, ଦେହରେ ତ ଜୀବନ ଆଉ ବୁଲିବାକୁ ପୁରା ହାଲିଆ ଲାଗିଲାଣି, ପୁରା ଟାୟାର୍ଡ଼ ଲାଗିଲାଣି, ଛାଡ଼। ତାପରେ ତଥାପି ଆମେ ପଳେଇଲୁ ଫର୍ମାଲିଟି ପାଇଁ, ସେ ଟିକେ ଫଟୋ ଉଠାଇବା ପାଇଁ। ଷ୍ଟୋରି ଫୋରି ଦେବୁ ନା, ଧଉଳି ଯାଇଥିଲୁ। ତାପରେ ସବୁ ସରିଲା, ତାପରେ ସୁମାତେ କିଛି କିଣାକିଣି କରିଦେଲେ। ତାପରେ ଆମେ ସବୁ ଚାଲିଗଲୁ, ବାହାରିଗଲୁ ଘରକୁ। ତ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରି ଲାଇକ୍ କରି, ବାଏ।